ଆଜି ପ୍ରିସାର ବାପା ରାତିରେ କହିଲେ କି ପନିର ଚିଲ୍ଲି ବନେଇବା। ମୁଁ କହିଲି ଠିକ୍ ଅଛି, ପନିର ଚିଲ୍ଲି ପାଇଁ ଯାହା ସଜ ନେଇ ଆସ। ତ ଦେଖନ୍ତୁ ସେ ନେଇ ଆସିଥିଲେ, ମୁଁ ବି ସବୁ ବନେଇକି ରେଡ଼ି କରିଦେଲି। କିନ୍ତୁ ମୁଁ ପନିର ଚିଲ୍ଲି ବନାଏନି, କାରଣ ତାଙ୍କ ହାତ ରନ୍ଧା ପୁରା ମାନେ ପନିର ଚିଲ୍ଲିଟା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ କହିଲି କି ମୁଁ ରେଡ଼ି କରିଦେଉଛି ସବୁ, ତ ତମେ ଟିକେ ବନାଅ। ତ ସେଥିପାଇଁ ମୋତେ ସିଏ ଯେହେତୁ ଟିକେ ବେଶୀ ଛଣାଛଣି ଏତେ ଖାଆନ୍ତିନି, ତ କର୍ଣ୍ଣଫ୍ଲାୱାର ଦେଇକି ପନିରକୁ ଛଣାଛଣି କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଖାଲି ଟିକେ ପନିରକୁ ଭାଜି ବାହାର କରିଦେଲି, ଆଉ ସବୁ କାଟି କୁଟି ରେଡ଼ି କରିଦେଲି। ତ ସେ ଦେଖନ୍ତୁ ପୁରା ପନିର ଚିଲ୍ଲି ବହୁତ ଭଲ ବନାନ୍ତି। ଦେଖନ୍ତୁ କେମିତି ପ୍ରୋସେସ୍ ସବୁ ବନାଉଛନ୍ତି। ମୁଁ କହିଲି କି ତମେ ଆଜି ରୋଷେଇ କରିବ, ମୁଁ ଆଜି ଭିଡ଼ିଓ ସୁଟ୍ କରିବି। ତ ଦେଖନ୍ତୁ ମୋତେ ଏପଟେ ସେପଟେ ପଠେଇ ଦେଉଛନ୍ତି, ଏଟା ଆଣ ସେଟା ଆଣ। ତ ଭିଡ଼ିଓ ବନେଇବାରେ ବି ମୁଁ ବହୁତ କିଛି ମିସ୍ କରିଦେଉଛି। ତ ଯେମିତି ଯାହା ହଉ, ମୁଁ ତ ଭିଡ଼ିଓ ସୁଟ୍ କରିଦେଇଛି। ଆପଣମାନେ ପନିର ଚିଲ୍ଲିଟାକୁ ଦେଖି ଭାବୁଥିବେ ନା ଏଇ ପନିର ଚିଲ୍ଲିଟା କ'ଣ ଝୋଳ ହେଇଗଲାଣି। ତ କ'ଣ କରିବି, ସେ ଯେହେତୁ ପନିର ଚିଲ୍ଲିରେ ଟିକେ ହାଲକା ଜୁସ୍ ରଖନ୍ତି, କାରଣ ରୁଟିରେ ଭିଜେଇ ଖାଇବା ପାଇଁ। ତ ଦେଖନ୍ତୁ ପୁଣି ବି କର୍ଣ୍ଣଫ୍ଲାୱାରକୁ ତାକୁ ଗୋଳେଇ ପୁଣି ବି ଆହୁରି ପାଣି ଦେବେ। ଯାହା ଯେମିତି ହଉ ବନେଇ ଦେଇଛନ୍ତି, ଖାଇବା କଥା ଖାଇଦେବା। ତ ସେ ଟିକେ ରୁଟିରେ ଟିକେ ଝୋଳ ଝୋଳ ନହେଲେ ଖାଇପାରିବେନି, ସେଥିପାଇଁ ଟିକେ ଜୁସ୍ ରଖିଛନ୍ତି ପନିର ଚିଲ୍ଲିରେ। ତ ଯେମିତି ଯାହା ହଉ, ମୁଁ ତ ଜଗିକି ବସିଛି ଶଙ୍କି ବିଲେଇ ଟାଇପ୍ର, ମାନେ ଖାଇବି ବୋଲି। ମୋତେ ଅନେକ ହସୁଛନ୍ତି, ତତେ ମୁଁ ଆଜି ଦେବିନି। ତ ଟେଷ୍ଟ କରିସାରିଲା ପରେ ବହୁତ ଟେଷ୍ଟି ଥିଲା। ଭିଡ଼ିଓ ଭଲ ଥିଲେ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ।